ମାମା ମଙ୍କି କାଇଁ ଆଉ ଏଲିଫ୍ୟାଣ୍ଟ ଏଲିଫ୍ୟାଣ୍ଟ କୋଉଠି ଏଲିଫ୍ୟାଣ୍ଟ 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 କାଇଁ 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 ଏଇରେ ଆଚ୍ଛା ହେନ୍ କାଇଁ ହେନ୍ କୁକୁଡ଼ କୁକୁଡ଼ୁ କୁକୁଡ଼ୁ ହେନ୍ ହେନ୍ କାଇଁ ଓ କୁକୁଲୁ କୁକୁଲୁ ଆଉ ଲାୟନ୍ ହଁ ହଁ ଆଉ ଭୋ ଭୋ କାଇଁ ଡଗ୍ ଡଗ୍ କାଇଁ କୋଉଠି କୋଉଠି ଅଛି ଡଗ୍ ଏଠି ହଁ ଗୁଡ୍ ଡଗ୍ ଆଉ ଲାୟନ୍ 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 କାଇଁ ୟେସ୍ ଗୁଡ୍ ଗାର୍ଲ ଆଉ ଆମର ଫିସ୍ ଆମେ ଫିସ୍ ଭଜା ଖାଇବା ଏଇଠି ଆଉ ଅରେଞ୍ଜ ହଁ ପିଚି ଭଜା ଖାଇ ହଁ ଆଉ ଅରେଞ୍ଜ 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 କାଇଁ ମାମା ଅରେଞ୍ଜ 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 କାଇଁ ଅରେଞ୍ଜ Hey, good girl. Tali ho, tali tali.